ଆଳୁ ସାରେ ରାତିରେ ଚପଲ ପିନ୍ଧୁଛନ୍ତି ଘରେ ଦେଖି ଲୁଚେଇ ଦେଉଛି ଦେଖନ୍ତୁ ଟାଇମ୍ ସାଙ୍ଗମାନେ କାଣି 10ଟା 15 ହେ ଦେଖନ୍ତୁ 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 କେମିତି ଲାଗିଲା ହଁ ଏଠି ଘରୁ ମୋ ପାଇଁକା କିଛି ପୁରା ଫ୍ରେଶ୍ ଫ୍ରେଶ୍ ପରିବା ପଠାଇଥିଲେ ଶିମ୍ବ ଆଉ ପୁରା ଫ୍ରେଶ୍ ମୂଳା ଏମିତି ସବୁ ଘରେ ପଠାଇଥିଲେ ତ ଏଠି ମୁଁ ରାତି ଖାଇବା ପାଇଁ ରୁଟି ବନାଉଛି କାରଣ ରୁଟିଟା ମୁଁ ଗ୍ୟାସ୍ରେ ସେକେନି ମୁଁ ଏମିତି ତାୱାରେ ହିଁ ସେକି ନିଏ ଆଉ ମୋ ପୁଅ କହିଥିଲା ତ ମୋମୋସ୍ ଖାଇବା ପାଇଁ ସାଙ୍ଗମାନେ ମୋତେ ମୋମୋସ୍ ବନେଇ ଆସେନି ଫିର୍ ବି ଯେମିତି ହେଇଛି ବନେଇଛି ତ ଆମର ଆଜି ଡିନରରେ ଥିଲା ରୁଟି ଶିମ୍ବ ଆଳୁ ଭଜା ଆଉ ଦିନର କିଛି ଭଜା ଆଉ ମୋମୋସ୍ ଦେଖି ସାଙ୍ଗମାନେ କିଛି ଖରାପ କମେଣ୍ଟ କରିବେନି ତ ରହିଲି ସାଙ୍ଗମାନେ ଜୟ ଜଗନ୍ନାଥ।